କିନ୍ତୁ ମନୁଷ୍ୟ ମାତ୍ରକେ ବେଳେବେଳେ ଆମେ ଅଶାନ୍ତିର ପରିସ୍ଥିତିରେ ଗତି କରୁ। ବେଳେବେଳେ ଆମମାନଙ୍କ ପାଖରେ ପାରିବାରିକ ମିଳନ ମଧ୍ୟରେ ଅଶାନ୍ତି ଆସିଯାଏ। ସାମାଜିକ ଭାବରେ ଆମେ ଅନପିସଫୁଲ ଲାଇଫ୍ କରୁ। ବେଳେବେଳେ ଆମେ ଯେଉଁ ସୋସାଇଟିରେ ରହୁ, ତହିଁର ବାତାବରଣ ଆମମାନଙ୍କୁ ଅଶାନ୍ତି ଆଡ଼କୁ ନେଇଯାଏ। କିନ୍ତୁ ଆଜିର ପ୍ରଭାତରେ ଗୁଡ୍ ନ୍ୟୁଜ୍ ପ୍ରଭୁ ଯୀଶୁ ଆମମାନଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି। ଯଦି ଆମେ ସେଇ ଯୀଶୁଙ୍କୁ ବିଶ୍ୱାସ କରୁ, ପ୍ରଭାତରେ ଉଠି ତାହାଙ୍କର ନାମକୁ ନଉ ଆଉ କହୁ, ପ୍ରଭୁ, ପରିବାରରେ ହଉ, ମାଣ୍ଡଳିକ ଭାବରେ ହଉ, ସାମାଜିକ ଭାବରେ ହଉ, ଆମେ ଯେଉଁ ପରିସ୍ଥିତିରେ ଗତି କରୁଅଛୁ, କେବଳ ତୁମ ନାମ ଶାନ୍ତି ଦେଇପାରେ। ତୁମ ନାମ ଯିହୋବା ସଲୋମ, ସେଇ ନାମକୁ ଆମେ ବିଶ୍ୱାସ କରୁ। ଯଦି ଏଇ କଥା ଆଜି ପ୍ରଭାତରେ ଯଦି ଉଠି ଆପଣ କହିବେ, ବିଶ୍ୱାସ କରନ୍ତୁ, ଆପଣଙ୍କ ଗୃହରେ ଶାନ୍ତି ଦେଖାଯିବ, ଆପଣଙ୍କ ଜୀବନରେ ଶାନ୍ତି ଦେଖାଯିବ। ପ୍ରଭୁ ଯୀଶୁ ସ୍ୱୟଂ ଏଇ କଥା କହିଲେ ଯୋହନ 14ର 27 ପଦରେ, ମୋ ନିଜ ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ଜଗତ ଯେପରି ଶାନ୍ତି ଦିଏ, ସେହିପରି ଶାନ୍ତି ଦେବା ପାଇଁ ମୁଁ ଆସିନାହିଁ। ତାର ଅର୍ଥ ଜଗତର ଶାନ୍ତି ଭିନ୍ନ ଅଟେ, ଈଶ୍ୱରଙ୍କ ଶାନ୍ତି ଭିନ୍ନ ଅଟେ। ଜଗତର ଶାନ୍ତି ଅଳ୍ପ ସମୟ ପାଇଁ ଆମମାନଙ୍କୁ ସାଟିସ୍ଫାକ୍ସନ କରିପାରେ, କିନ୍ତୁ ଈଶ୍ୱର ତାଙ୍କ ପୁତ୍ରଙ୍କ ଶାନ୍ତି ଏବେ ପୁଣି ତାଙ୍କ ରାଜ୍ୟରେ ପ୍ରବେଶ କରିବା ପର୍ଯ୍ୟନ୍ତ ଶାନ୍ତି ଦେଇପାରେ। କ'ଣ ଆପଣ ସେଇ ଯୀଶୁଙ୍କୁ ବିଶ୍ୱାସ କରନ୍ତି କି? କ'ଣ ଆପଣ ସେଇ ଯୀଶୁଙ୍କୁ ଆଜି ପ୍ରଭାତରେ ଆପଣଙ୍କର ଗୃହରେ ଉଠୁଥିବା ଅଶାନ୍ତିର ବାତାବରଣକୁ, ଆପଣଙ୍କ ହୃଦୟରେ ଉଠୁଥିବା ଉଦ୍ବିଗ୍ନକୁ, ବେଳେବେଳେ ଆପଣ ଭାଙ୍ଗି ପଡ଼ୁଥିବା ବେଳେ, ନିରାଶ ଥିଲାବେଳେ, ଆଶା ଶୂନ୍ୟ ହେଲା ବେଳେ ପ୍ରଭୁ ଯୀଶୁଙ୍କ ନାମ ନିଅନ୍ତୁ ଏବଂ କୁହନ୍ତୁ, ହେ ଯିହୋବା ସଲୋମ, ତୁମେ ଆମ ଗୃହକୁ ଆସ। ମୁଁ ଶାନ୍ତି ହରାଇ ଯାଇଛି, ମୋ ପରିବାରରେ ଶାନ୍ତିର ଅଭାବ ହେଇଛି। ମୁଁ ବିଶ୍ୱାସ କରେ, ତୁମ ନାମ ନେବା ଦ୍ୱାରା ଆମ ଗୃହରେ ଶାନ୍ତି ହେବ। କ'ଣ ଆପଣ ସେଇ କଥା ଆଜି ପ୍ରଭାତରେ ଆପଣଙ୍କର ପ୍ରିୟ ଯୀଶୁଙ୍କୁ କହିବା ପାଇଁ ଚାହାନ୍ତି କି? ଯଦି ଆପଣ ଚାହାନ୍ତି, ଆପଣଙ୍କ ମୁଖରୁ ବାହାର କରନ୍ତୁ, ଆପଣଙ୍କ ମୁଖକୁ ଆପଣ ଖୋଲନ୍ତୁ। ମୋ ଯୀଶୁ କେବେ କାହାକୁ ଅଶାନ୍ତିରେ ରଖିବା ପାଇଁ ଦିଅନ୍ତି ନାହିଁ। ଆପଣ ମନରେ ଶାନ୍ତି ପାଇବେ, ପରିବାରରେ ଶାନ୍ତି ପାଇବେ, ଆପଣଙ୍କ ଦ୍ୱାରା ପରିବାର ବଦଳିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless.